ଆଜି ଏଇ ଯେଉଁ ଆମ ଧାରଣା 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନେଇକି ଯେ ସରକାରଙ୍କ ବିରୁଦ୍ଧରେ ବିଶେଷତଃ ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟ, ସେ ଗୋଟେ 2 ଦିନ ତଳେ ମିଡ଼ିଆରେ ବା ଆସେମ୍ବ୍ଲିରେ ଗୋଟେ ବିବୃତ୍ତି ଦେଇଥିଲେ ଯେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ, ଯେଉଁ 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଆମେ ଛଟେଇ କରିଛୁ ସେଥିରେ ଆମେ ଦୁଃଖିତ, କିନ୍ତୁ ଆହୁରି 2000 ବିଦ୍ୟାଳୟ ବା ବିଦ୍ୟାଳୟରେ ଆମେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରିବାକୁ ଯାଉଛୁ, ସେହି ଆଉଟସୋର୍ସିଂ ମାଧ୍ୟମରେ ଆଉ 2000 ବେକାରୀ ସମସ୍ୟା ସୃଷ୍ଟି କରିବାକୁ ଯାଉଛୁ। ଏବଂ ଆପଣମାନେ ପ୍ରତ୍ୟେକ ସ୍କୁଲ ଓଟିଭି 2 ଦିନ ତଳେ ଭିଜିଟ୍ କରିଥିଲେ ବା ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମନ୍ତ୍ରୀଙ୍କୁ ଗୋଟିଏ ଜିନିଷ ପଚାରନ୍ତୁ, ଆପଣ କେଉଁ ସ୍କୁଲକୁ ଭିଜିଟ୍ କରିଥିଲେ ନା ନିଜ ମନରେ ମନ୍ତବ୍ୟ ଦେଉଛନ୍ତି ଯେ ବିଜ୍ଞାନ ଶିକ୍ଷକ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପଢ଼ାଉଛନ୍ତି। ଯେ ସରକାର ବାରମ୍ବାର ଆମକୁ କହୁଛି ଯେ ଆପଣମାନଙ୍କର କ୍ୱାଲିଫିକେସନ୍ ନାହିଁ, ଆମେମାନେ ସେହି ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ ସେହି ଟିଚରମାନଙ୍କୁ କିଏ ଟ୍ରେନ୍ କରିଥିଲା, ଯେଉଁ ଆପଣ କହୁଛନ୍ତି ବିଜ୍ଞାନ ଶିକ୍ଷକମାନଙ୍କୁ ପଢ଼ାଉଛନ୍ତି, ସେ ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନ୍ କରିଥିଲା। ଆପଣ ପ୍ରତ୍ୟେକ ସ୍କୁଲ ଭିଜିଟ୍ କରନ୍ତୁ, ଦେଖନ୍ତୁ ଯେ ବାସ୍ତବରେ କମ୍ପ୍ୟୁଟର ଶିକ୍ଷା ଚାଲିଛି ନା ସେ କମ୍ପ୍ୟୁଟର ସବୁ ଉଇକ୍ ହୋଇଗଲାଣି, ଆପଣ ନିଜେ ଦେଖନ୍ତୁ। କ'ଣ କ'ଣ ଆପଣଙ୍କର ରହିଛି ଦାବି? ମୁଖ୍ୟତଃ ଆମର 2 ଗୋଟି ଦାବି, ଯେ 5 ଦଫା ଦାବି ନେଇ ବସିଛୁ, ଅନ୍ୟ ଦାବିଟା ସବୁ ସମାଜ ପାଇଁ 2 ଗୋଟି ଦାବି ଯେ ସମସ୍ତ ସରକାରୀ ବିଦ୍ୟାଳୟରେ, ଅର୍ଥ 4000 ଆମକୁ ଦିଆଯାଇଛି, ଟୋଟାଲ 8000 ସେକେଣ୍ଡାରୀ ସ୍କୁଲ ଅଛି, ପ୍ରତ୍ୟେକ ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଏ, ଗୋଟେ କୋର୍ସ ହେଉ, ଯେଉଁମାନେ 2.5 ଲକ୍ଷ ପିଲାମାନେ ପଢ଼ୁଛନ୍ତି ସେମାନେ ପଢ଼ନ୍ତୁ, ତାଙ୍କର ଶିକ୍ଷାର ବିକାଶ ହେଉ। ଏବଂ ଏଇ ଯେଉଁ 4000 କମ୍ପ୍ୟୁଟର ବେକାର ସୃଷ୍ଟି କରିଛ, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରି ବେକାର ସମସ୍ୟା ସୃଷ୍ଟି କରିଛ, ଯୁବପିଢ଼ିକୁ ଗୋଟିଏ ଅଲଗା ବାଟରେ, ଗୋଟେ ଭୁଲ ବାଟରେ ଯିବା ପାଇଁ ପ୍ରଥ ଦେଖାଉଛ, ଏ ସମସ୍ୟା ବନ୍ଦ କର, ଆମକୁ ପୁନଃ ନିଯୁକ୍ତି ଦିଅ। ଏବଂ ଏ ଯେଉଁ ପ୍ରାଇଭେଟ ସଂସ୍ଥା OKCL ହେଉ, ILFS ହେଉ, ଯେକୌଣସି ତୁମେ ଘରୋଇ ସଂସ୍ଥା ବୋଲି କହୁଛ, ସେମାନଙ୍କୁ ଉଚ୍ଛେଦ କରି ସରକାର ନିଜ ହାତରେ ଏ ପ୍ରକଳ୍ପକୁ ନିଅନ୍ତୁ।